ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ ସାଇନା ମୋଟର୍ସରେ ଆଉ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ସାର୍ ଆମର ଟାଟା ନେକ୍ସନ୍ ଆଜି ନେଉଛନ୍ତି। ଆଜି ଯୋଡ଼େ ଡେଲିଭରି ହେଲାଣି, ଗୋଟେ ହେଲା ଆମର ଏକ୍ସଟେଣ୍ଡ ହେଲା, ଆଜି ଗୋଟେ ଟାଟା ନେକ୍ସନ୍ ଏବେ ହେଉଛି। ଆଉ କେମିତି କ'ଣ ଲାଗିଲା ସାର୍? ବହୁତ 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 ବଢ଼ିଆ ଲାଗିଲା। ଆକ୍ଚୁଆଲି ନେକ୍ସନ୍ ଯେତେବେଳେ ବ୍ଲାକ୍ କଲର୍ ନେକ୍ସନ୍ଟା ଦେଖିଲି ବହୁତ ଭଲ ଲାଗିଥିଲା। ମୁଁ ସୁଜିତ ଜୟ କଥା ବୋଲେ ଫୋନ୍ କରିଥିଲି, ତାର ଆସି ଦେଖା ବି ହେଇଥିଲି ଏଠି। ଆଜ୍ଞା, ଦେଖିଲି ଗାଡ଼ିଟା ଠିକ୍ ଠାକ୍ ଥିଲା, ଭଲ ଥିଲା। ସର୍ଭିସିଂ କେମିତି କ'ଣ ପଡ଼ିଲା? ବଢ଼ିଆ ସର୍ଭିସିଂ, ଏଠି ଯିଏ ଆସିବ ଥରେ ଗୋଟେ ଥର ଆସିବ ବହୁତ ଖୁସି ହେଇଯିବ, ବହୁତ ଖୁସି ହେଇଯିବ। ବହୁତ ବ୍ୟବହାର ବହୁତ ବଢ଼ିଆ, ଷ୍ଟାଫ୍ ବହୁତ ବଢ଼ିଆ, ସୁଜିତ ଜୟ କଥା ବି ବହୁତ ବଢ଼ିଆ। ସୁଜିତ ଜୟ ଠିକ୍ ଠାକ୍ ରେଟ୍, ନିଶ୍ଚିତ ନିଶ୍ଚିତ ଆମେ ସବୁ କଷ୍ଟମର ଦେବୁ, ଆମେ ବି ଆସିବୁ ଆଉ ଗୋଟେ ନେବୁ। ସେତିକି ସାର ରଖନ୍ତୁ। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଭାଇ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।